ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ବ୍ଲଗ୍ 52କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯାଇଛି ଅଲଗା ଗୋଟେ ଜାଗାକୁ। ତ ସେଇ ଜାଗାଟିର ନାଁ ମଧ୍ୟ କହିଦେବି ମୁଁ ଆପଣମାନଙ୍କୁ। ମୁଁ ଯାଇଛି ବର୍ତ୍ତମାନ ଦାରିଙ୍ଗବାଡ଼ି ବ୍ଲକ ବୁଡୁକେଜୁ ଗ୍ରାମ ନିକଟକୁ। ବୁଡୁକେଜୁ ଗ୍ରାମ ଛାଡ଼ିଲା ପରେ କିଛି ବାଟ ଗଲା ପରେ, ପ୍ରାୟ ହାଫ୍ କିଲୋମିଟର ହେବ, ସେଠୁ ଗଲା ପରେ ଆମେ ଦେଖିଲୁ ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଏବଂ ଆର ପରିବେଶକୁ। ସେଇ ପରିବେଶକୁ ଦେଖିକି ଆମେ ଆଉ ଆଗକୁ ବଢ଼ି ପାରିଲୁନୁ, ବାଧ୍ୟ ହେଇକି ଅଟକି ରହିଗଲୁ ଏଠି। ଆମକୁ ବାଧ୍ୟ କଲା ଏ ପରିବେଶ ଏଇଠି ଅଟକି ରହିବା ପାଇଁ। ତ ଆମେ ରହିଯାଇଛୁ ଏ ପରିବେଶ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇକି କିଛି ସମୟ ଏଇଠି ବିତେଇବା ପାଇଁ ଆମକୁ ବାଧ୍ୟ କଲା। ତ ତେଣୁକରି ଆମେ ଏଇଠି ରହିଗଲୁ। ତ ଶେଷରେ ମୁଁ ଆପଣମାନଙ୍କୁ ସେହି ପୁଟୁକେଜୁ ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ଜଙ୍ଗଲର ସାଇଡ଼ରେ ସବୁ ଘର ଦ୍ୱାର ଗୁଡ଼ାକ ଅଛି। ଏଇଠି ନିରୀହ ଆଦିବାସୀ ଏବଂ ସରଳ ଆଦିବାସୀ ଏଇଠି ବସବାସ କରନ୍ତି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସୌନ୍ଦର୍ଯ୍ୟ, ବଣ ପାହାଡ଼, ସବୁଜ ଜଙ୍ଗଲ ଘେରା ଏହି ଗ୍ରାମଟି ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲ ଚାରିପଟେ ମଝିରେ ବସବାସ କରିଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଦାରିଙ୍ଗବାଡ଼ି ବ୍ଲକ ଏବଂ ବାଡାବାଙ୍ଗା ଗ୍ରାମ ପଞ୍ଚାୟତର ବୁଡୁକେଜୁ ଗ୍ରାମର ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ମୁଁ ଆଗରୁ ବହୁତ ଥର ଯାଇଛି, କିନ୍ତୁ ବହୁତ ବର୍ଷ ପରେ ଆଜି ମୁଁ ଥରେ ଯାଇଥିଲି। ତ ଦେଖିକି ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ଦେଖିଦିଅନ୍ତୁ କେଉଁ ଭଳିଆ ଦେଖାଯାଉଛି ଦୃଶ୍ୟଟି। ତ ନିହାତି ଭାବରେ ଥରେ କନ୍ଧମାଳକୁ ଭିଜିଟ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଓ ଏ ପରିବେଶ ସହିତ ଲୋକଙ୍କର ସମ୍ପର୍କ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆଜିର ଭିଡ଼ିଓରେ ମୁଁ ଏତିକି କହିବି। ଜୟ କନ୍ଧମାଳ। ରହିଲି, ଜୟ ଜଗନ୍ନାଥ।